ଏତେ ଥଣ୍ଡା ଶୁଣ ନ କହିବାଟା ଭଲ। ଟିକେ ପାଣିଟା ପିଇଦେବା। ଶୋଇଦେବ, ଥଣ୍ଡା ଲାଗୁଛି ବହୁତ। ଲାଇଟ୍ଟା କେମିତି ଏଇନା ଅଫ୍ କରିବା? ଏତେ ଥଣ୍ଡାରେ ତ ଉଠି ହବନି। ହ୍ୟାଲୋ, ନମସ୍କାର ପାଣ୍ଡେ ସାର୍। ହ୍ୟାଲୋ, ହଁ ନମସ୍କାର। କିଏ କହୁଥିଲେ? ସାର୍ ମୁଁ ବଳଦିଆରୁ ଦାସ ବାବୁ କହୁଥିଲି। ଓହୋ, ଦାସ ବାବୁ। ଆଜ୍ଞା ସାର୍। ହଉ କୁହନ୍ତୁ, ଏତେ ରାତିରେ ଆପଣଙ୍କ କ'ଣ ଅସୁବିଧା ହେଲା? ସାର୍ ଆପଣ ସକାଳ 6ଟା ପର୍ଯ୍ୟନ୍ତ ଲାଇନ୍ଟା ଟିକେ କାଟି ପାରିବେ? କ'ଣ ପାଇଁ? ପାଣ୍ଡେ ସାର୍ ମୁଁ ଶୋଇ ପଡ଼ିଥିଲି, ଆପଣ ଟିକେ ଲାଇନ୍ଟା କାଟି ଦେଇଥିଲେ ଭଲ ହେଇଥାନ୍ତା। ମୋ ରୁମ୍ର ଲାଇଟ୍ଟା ଟିକେ ଅଫ୍ ହେଇଯାଇଥାନ୍ତା। କୁଆଡ଼ୁ ଆସ ବି ତମେ? ତୁମମାନଙ୍କ ପାଇଁ ଗାଁ ସେ ଲୋକ ଗନ୍ଧରେ ରଖିବି। ରଖ ଫୋନ୍।